ପୁଣି ମୁଣ୍ଡ ଟେକୁଛି ବିଟକଏନ୍। $1,00,000 କ୍ରସ୍ କରିଛି ବିଟକଏନ୍ର ମୂଲ୍ୟ। ପ୍ରଥମ ଥର ବିଟକଏନ୍ର ମୂଲ୍ୟ ରେକର୍ଡ ଭାଙ୍ଗିଛି। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିବା ପରେ ବିଟକଏନ୍ର ମୂଲ୍ୟରେ ଏତେ ବୃଦ୍ଧି ଘଟିଛି। ଟ୍ରମ୍ପ ସରକାର ବିଟକଏନ୍ କ୍ଷେତ୍ରକୁ ସମର୍ଥନ କରିବା ପରି ନୀତି ପ୍ରଣୟନ କରିବ ବୋଲି ଏଥିରେ ନିବେଶ କରୁଥିବା କମ୍ପାନୀ ଆଶା ରଖିଛନ୍ତି। ଏହି ବର୍ଷ କ୍ରିପ୍ଟୋ କରେନ୍ସିର ମୂଲ୍ୟରେ 100% ବୃଦ୍ଧି ହୋଇଛି। ଟ୍ରମ୍ପଙ୍କ ଜିତ୍ ପରେ ଆହୁରି 45% ଅଧିକ ବୃଦ୍ଧି ଘଟିଛି ଏବଂ ଏହା ସହିତ ବିଟକଏନ୍ର ମାର୍କେଟ କେପ୍ ପ୍ରଥମ ଥର ପାଇଁ $2,000,000,000,000 ପାର କରିଛି। ବିଟକଏନ୍ ସୃଷ୍ଟି ହେବାର 16 ବର୍ଷ ପରେ ଅନେକ ବିବାଦ ପରେ ଏହାକୁ ଅର୍ଥନୀତି କ୍ଷେତ୍ରରେ ଗ୍ରହଣ କରାଯାଇଛି। ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପ ଆମେରିକାକୁ କ୍ରିପ୍ଟୋ କ୍ୟାପିଟାଲରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।